ତ ହେ ଗାଇସ୍, ଜୟ ଜଗନ୍ନାଥ ଗାଇସ୍। ମୋର ଥିଲା ଫାଇନାଲ୍ ଏକ୍ଜାମ୍, ସେଥିପାଇଁ ଆଜି ଆମେ ସବୁ ବାହାରି ପଡ଼ିଥିଲୁ କଲେଜ ଯିବା ପାଇଁ। ଆଉ କିଛି ସମୟ ପରେ ଆସିଗଲା ବସ୍, ବସ୍ରେ ବସି ବାହାରି ପଡ଼ିଲୁ କଲେଜ ଆଡ଼େ। ଆଉ କିଛି ସମୟ ପରେ ଆମେ ପହଞ୍ଚିଗଲୁ କଲେଜରେ, ଦେଖିପାରୁଥିବେ। କଲେଜରେ ଆସି ଦେଖିଲା ବେଳକୁ ଗୋଟେ ମଧ୍ୟ ଗାଡ଼ି ଆସିନଥିଲା, ଆମ ଗାଡ଼ି ଫାଷ୍ଟ ଆସିଯାଇଥିଲା। ସେଥିପାଇଁ କିଛି ସମୟ ଆମେ ବସିଲୁ, ତାପରେ ଗଲୁ କଲେଜକୁ ଏକ୍ଜାମ୍ ଦେବା ପାଇଁ। ଆଉ ସେପଟରୁ ଏକ୍ଜାମ୍ ସାରି ଆସିଲା ବେଳେ ଦେଖିପାରୁଥିବେ ବହୁତ ପିଲା ତାଙ୍କ ସାର୍ଟ ଚିରାଚିରି ହେଉଥିଲେ। ମୁଁ ଚାଲିଗଲି ବସ୍କୁ, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଦୁଇଟା ଆଙ୍କେ ଲୋକ ଫଗୁରେ ଖେଳା ଖେଳି ହେଉଥିଲେ। ଆଉ ଇଏ ଆସିଥିଲା ମୋ ସାର୍ଟ ଚିରିବା ପାଇଁ, ଆଉ ତା ବେକ ପାଖକୁ ଧରିଲା ବେଳକୁ ସାର୍ଟ ଚିରିବା ପାଇଁ ତାର ବେକକୁ ଟିକେ ନଖ ବାଜିଗଲା, ଦେଖିପାରୁଥିବେ। ଆଉ ଏବେ ଆକୁ ପାଳି ପଡ଼ିଲା, ଆର ବସ୍ତ୍ରହରଣ କରାହେଲା। କିଛି ସମୟ ପରେ ଆଉ ଜଣଙ୍କୁ ଧରାହେଲା, ତାର ମଧ୍ୟ ବସ୍ତ୍ରହରଣ କରାହେଲା। ଆଉ ମୁଁ ମୋ ସାର୍ଟ ଲୁକେଇ ଦେଇଥିଲି, ଆଙ୍କେ ପୁରା ଚିରାଚିରି କରିଦେବେ ବୋଲି। କିଛି ସମୟ ପରେ ମୋର ବ୍ୟାଗ୍ ମଧ୍ୟ ନେଇକି ମୋର ସାର୍ଟଟାକୁ ପୁରା ଫଡ଼ା ଫଡ଼ା କରିଦେଲେ, ଦେଖିପାରୁଥିବେ। ପୁରା ହାଲିଆରେ ବସିଛନ୍ତି ଆଙ୍ଗେ, ପୁରା ଭିକାରୀ ରୂପ ନେଇଯାଇଥିଲୁ। ଆଉ ଉପରଓଳି ସମୟରେ ଆମେ ଯାଇଥିଲୁ ପାତ୍ରପୁର, ମୁଁ ହେଇକି ମୋ ସାଙ୍ଗ। ଆଉ ଆକୁ ଦେଖୁଥିବେ, ଗୋଟେ ବେଗରୁ ଗାଜର କାଢ଼ି ସେଇଟାକୁ ଧୁଆ ଧୁଇ କରି ଖାଉଥିଲା, କେମିତି ହସୁଛି ଦେଖନ୍ତୁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।